ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବା ଏବେ ବି ସ୍ୱପ୍ନ। କେନ୍ଦ୍ର ଦେଉଛି ଅର୍ଥ, ହେଲେ ରାଜ୍ୟରେ ଯୋଜନା ହେଉଛି ବାଟମାରଣା। କେବଳ ଠିକାଦାର ଓ ଦଳୀୟ କର୍ମୀଙ୍କୁ ପୋଷିବାରେ ଲାଗିଛନ୍ତି ସରକାର, ଏକଥା ସିଧା ସିଧା ଅଭିଯୋଗ କରିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପିଇବା ପାଣିକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। କ୍ୟାବିନେଟରେ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1555 କୋଟି ଟଙ୍କା ଅନୁମୋଦନ କରିବା ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ ଖୋଦ ରାଜ୍ୟ ସରକାର। ଆଉ ବିବାଦରେ ଖୋଦ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ବିବାଦରେ ବିଭାଗୀୟ ସଚିବ ଦେଓରଞ୍ଜନ କୁମାର ସିଂ, କେନ୍ଦ୍ରୀୟ ଅର୍ଥ ହରିଲୁଟ ହେଉଥିବା ବେଳେ ପ୍ରତାପ ଓ ଦେଓରଞ୍ଜନଙ୍କ ଟିମ୍ଙ୍କ କାମକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାର 10ଟି ବ୍ଲକ ପାଇଁ 2ଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବ। ସେହିପରି କଟକ ଜିଲ୍ଲାର ମଧ୍ୟ 4ଟି ବ୍ଲକ ପାଇଁ ଗୋଟିଏ ପ୍ରକଳ୍ପ ଏବଂ କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ଚମ୍ପୁଆ ଏନ୍ଏସିକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଆରମ୍ଭ କରାଯିବ। ତେବେ କିଛିଦିନ ତଳେ କେନ୍ଦ୍ର ସରକାର ଜଳଜୀବନ ମିଶନ ଅଧୀନରେ 3,323 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 4 ଗୁଣରୁ ଅଧିକ। କାରଣ 2020-21 ଆର୍ଥିକ ବର୍ଷରେ ଓଡ଼ିଶାକୁ 812,15,00,000 ଟଙ୍କାର ଅନୁଦାନ ମିଳିଥିଲା। 2019ରେ ଜଳଜୀବନ ମିଶନ ଆରମ୍ଭ ସମୟରେ ରାଜ୍ୟର 3,10,000 ବା 3.63% ପରିବାରକୁ ଟ୍ୟାପ୍ ଜଳ ସଂଯୋଗ ହୋଇଥିଲା ଏବଂ ସେବେଠାରୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଜଳଜୀବନ ମିଶନରେ 22,84,000 ପରିବାରକୁ ଟ୍ୟାପ୍ ପାଣି ସଂଯୋଗ ଯୋଗାଇ ଦିଆଯାଇଛି। ତେଣୁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, କେନ୍ଦ୍ର ସରକାର ଯୋଜନା ବି ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ 22 ବର୍ଷ ହେଲା ବିଜେଡି ଶାସିତ ଓଡ଼ିଶା ସରକାର ନିଜ ମୋହର ମାରି ହଡ଼ପ କରି ଆସୁଛି। କେନ୍ଦ୍ର ଦେଇଥିବା ଅର୍ଥରେ ରାଜ୍ୟ ସରକାର ବିଭିନ୍ନ ଗାଁରେ ଅତି ନିମ୍ନମାନର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଖୋଦ ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ କେନ୍ଦ୍ରୀୟ ଯୋଜନା ଅଧୀନରେ କିଛି ପ୍ରକଳ୍ପ ହେଉଛି ବୋଲି କହିଛନ୍ତି। କେତେଟା ପ୍ରୋଜେକ୍ଟ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପିଇବା ପାଣିର ସମସ୍ୟାକୁ ସମାଧାନ କରିକି କିପରି ସ୍ୱଚ୍ଛ ପିଇବା ପାଣି ଆମେ ଜନସାଧାରଣଙ୍କୁ ଯୋଗାଇ ଦେଇପାରିବୁ ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ର ସରକାର ପଇସା ଦେଉଛି, କେନ୍ଦ୍ର ସରକାର ଯୋଜନା ଦେଉଛି, କେନ୍ଦ୍ର ସରକାରର ଯୋଜନାକୁ, କେନ୍ଦ୍ର ସରକାରର ପଇସାକୁ ଓଡ଼ିଶାରେ 22 ବର୍ଷ ଧରିକିରି ଶାସନ କରୁଥିବାର ସରକାର କେବଳ ମୋହର ମାରି ଦେଉଛନ୍ତି ଓଡ଼ିଶା ସରକାରର କହିକି ଏବଂ ସେ ଯୋଜନାକୁ ହଡ଼ପ କରୁଛନ୍ତି। 1,000 କୋଟି ଟଙ୍କାରେ ଗତ 2021ରେ କେଉଁ କେଉଁ ଜାଗାରେ ଟ୍ୟାପ୍ ଯୋଗେ ପାଣି ଯୋଗାଇଲେ ଏ ସରକାର? 3,223 କୋଟି ଟଙ୍କା ଏବେ ପାଇଲେ, କେଉଁଠି ଖର୍ଚ୍ଚ କରିବେ ଏ ସରକାର? 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଚାଲିଛି। କେନ୍ଦ୍ର ଯେତେବେଳେ ସଂକଳ୍ପ ନେଲା 2024 ସୁଦ୍ଧା ସବୁ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇ ଦେବ ଏବଂ କେନ୍ଦ୍ର ସରକାର ପଇସା ଦେବ, ଏବଂ ପଇସା ପର୍ଯ୍ୟାପ୍ତ ପରିମାଣରେ ଆସିସାରିଲାଣି, ଓଡ଼ିଶା ସରକାର ପାଖରେ ତ ପଇସା ନାହିଁ। ଅନ୍ୟପଟେ ଓଡ଼ିଶା ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଭୋଟ ପାଇଁ ବିଜେଡି ସରକାର ପାଣି ଥୋପ ପକାଇଲେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କେବଳ ଭୋଟ ପାଇଁ ଏ ସହିତଲେ କେଉଁଠି? COVID-19 ତ ଘରୁ ବାହାରି ପାରୁନଥିଲେ, କୋଭିଡ ଟିକେ ଛାଡ଼ି ଛାଡ଼ି ଗଲାଣି, ପଞ୍ଚାୟତ ଭୋଟ ପାଇଁ ବ୍ୟାକୁଳ, ଆଉ ଡେରି ସେ କରିବେନି। ତମେ ତ ଏଇ ଭୁବନେଶ୍ୱର ସହର ଯାଇପାରୁନ, ତେବେ କ'ଣ ଓଡ଼ିଶା ଯାକ ତମ ଗାଁ ଗହଳି ଆଦିବାସୀ ପଡ଼ାଠୁ ଅସମ୍ଭବ। 2024 ସୁଦ୍ଧା ଦେଶର ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ପାଇଁ ସଂକଳ୍ପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ରୀୟ ଅନୁଦାନ ମିଳୁଥିବା ସତ୍ତ୍ୱେ ଏବେ ଯାଏ ଅନେକ ଗାଁରେ ପାନୀୟ ଜଳ ପାଇଁ ଲୋକମାନେ ଚୁଆ ଓ ନଈ ଉପରେ ନିର୍ଭର କରୁଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଁ ନେଇଯିବା ଭୟ ଘାରିଛି କି ରାଜ୍ୟ ସରକାରଙ୍କୁ, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।